ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ କହିଥିଲି ଯଦି ଆପଣମାନେ ପିଏମ୍ କିସାନ ଯୋଜନା ସହାୟତା ପାଉଛନ୍ତି, ତା ସହିତ ଆପଣଙ୍କ ବୟସ 18 ବର୍ଷରୁ 40 ବର୍ଷ ଭିତରେ ହେଇଛି, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ଯୋଜନାରେ ରେଜିଷ୍ଟର କରିକି ମାସକୁ 3000 ଲେଖାଏଁ ବା ବର୍ଷକୁ 36000 ଟଙ୍କା ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ସେ ଭିଡ଼ିଓ ଆପଣ କମେଣ୍ଟ କରିଥିଲେ, ତା ସହିତ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, ଯଦି ଆମର ବୟସ 25 ବର୍ଷ କି 26 ବର୍ଷ କି 27 ବର୍ଷ ଏମିତି ବୟସ ହେଇଛି, ତାହେଲେ ଆମକୁ କେତେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ତା ସହିତ ଯଦି ଆମକୁ 41 ବର୍ଷ ହେଇଛି, ତାହେଲେ ଆମେମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ଯୋଜନାରେ ରେଜିଷ୍ଟର କରିପାରିବୁ ନାହିଁ। ତା ସହିତ ଆମେମାନେ କେଉଁଠି ଯାଇ ରେଜିଷ୍ଟର କରିପାରିବୁ, ଆମେ ଅନଲାଇନ୍ ରେଜିଷ୍ଟର କରିପାରିବୁ ନାହିଁ, ସବୁକିଛି ଆମେ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଯଦି ଆପଣମାନେ ପିଏମ୍ କିସାନ ଯୋଜନାରେ ସହାୟତା ପାଉଛନ୍ତି, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ଯୋଜନାରେ ରେଜିଷ୍ଟର କରିକି ମାସକୁ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଫ୍ରେଣ୍ଡ, ସେଥିପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟମେ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ଯୋଜନାରେ ଆପଣ କେଉଁଠି ରେଜିଷ୍ଟର କରିପାରିବେ, ଆପଣ ଅନଲାଇନ୍ ରେଜିଷ୍ଟର କରିପାରିବେ କି ନାହିଁ, ତା ସହିତ ଆପଣ କେତେ ବୟସରେ କେତେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ସବୁକିଛି ଆମେ ଡିଟେଲ୍ସ ଭିଡ଼ିଓ କହିବି। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ତାଙ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ କରିବି ଆପଣମାନେ ସର୍ବଦା ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଫାର୍ଷ୍ଟ ହେଉଛି, ଯଦି ଆପଣମାନେ ପିଏମ୍ କିସାନ ଯୋଜନା ସହାୟତା ପାଉଛନ୍ତି, ତାହେଲେ ଆପଣମାନେ ହିଁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ଯୋଜନାରେ ରେଜିଷ୍ଟର କରିପାରିବେ ଆଉ ମାସକୁ 3000 ପାଇପାରିବେ। ଯଦି ଆପଣମାନେ ପିଏମ୍ କିସାନ ଯୋଜନାର ସହାୟତା ପାଉନାହାନ୍ତି କିମ୍ବା ଆପଣଙ୍କର ପେଣ୍ଡିଂ ଅଛି, ଆପଣ ପଇସା ଆସୁନାହିଁ, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ଯୋଜନାରେ ରେଜିଷ୍ଟର କରିପାରିବେ ନାହିଁ। ଫ୍ରେଣ୍ଡସ୍, ସେକେଣ୍ଡ ହେଉଛି, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ଯୋଜନା ରେଜିଷ୍ଟର କରିବା ପାଇଁ କେଉଁଠି ରେଜିଷ୍ଟର କରିପାରିବେ। ଫ୍ରେଣ୍ଡସ୍, ରେଜିଷ୍ଟର କରିବା ପାଇଁ 2 ପ୍ରକାର ଅଛି। ଫ୍ରେଣ୍ଡସ୍, ଫାର୍ଷ୍ଟ ହେଉଛି, ଆପଣ ନିଜେ ଅନଲାଇନ୍ରେ ରେଜିଷ୍ଟର କରିପାରିବେ। ସେକେଣ୍ଡ ହେଉଛି, ଆପଣ ଯେକୌଣସି ସିଏ ସେଣ୍ଟର ଯାଇକରି ବା କମନ୍ ସର୍ଭିସ୍ ସେଣ୍ଟର ଯାଇକରି ଅନଲାଇନ୍ ରେଜିଷ୍ଟର କରିପାରିବେ। ଫ୍ରେଣ୍ଡସ୍, ନିଜେ ରେଜିଷ୍ଟର କରିବା ପାଇଁ ଆପଣ ଫାର୍ଷ୍ଟ ଆପଣ କ୍ରୋମାଜ୍ ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲ୍ରେ ସର୍ଚ୍ଚ କରିବେ ମନ୍ଧନ, ମନ୍ଧନ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ ଯଦି ଫାର୍ଷ୍ଟ ୱେବସାଇଟ୍ ହେଉଛି manadhan.in, ଆପଣ କ୍ଲିକ୍ କରିବେ। ଏହି ୱେବସାଇଟ୍ ଲିଙ୍କ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ଏହି ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଆପଣ ଦେଖିବେ ଆସିଯାଉଛି, ଏଠି ଆପଣ ହୋମ୍ ଆସୁଛି, ସ୍କିମ୍ ଆସୁଛି। ଏଠି ଆମେ ସ୍କିମ୍ରେ କ୍ଲିକ୍ କଲେ ଏଠି ଆପଣ 3ଟି ସ୍କିମ୍ ପାଇପାରିବେ। ଗୋଟେ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, ସେକେଣ୍ଡ ହେଉଛି ନ୍ୟାସନାଲ୍ ପେନ୍ସନ୍ ସ୍କିମ୍, ଥାର୍ଡ଼ ହେଉଛି ପ୍ରଧାନମନ୍ତ୍ରୀ କିସାନ ମନ୍ଧନ ଯୋଜନା। ଯଦି ଆପଣ ଜଣେ ଶ୍ରମିକ, ତାହେଲେ ଆପଣ ଚାହିଁଲେ ପ୍ରଧାନମନ୍ତ୍ରୀ କି ଶ୍ରମଯୋଗୀ ମାନଧନ ଯୋଜନା ଆପ୍ଲାଏ କରିକି ଆପଣ ପେନ୍ସନ୍ ପାଇପାରିବେ। ଯଦି ଆପଣ ଜଣେ କୃଷକ, ଆପଣ ପିଏମ୍ କିସାନ ଯୋଜନାର ବେନିଫିଟ୍ ପାଉଛନ୍ତି। ଯଦି ଆପଣମାନେ ପିଏମ୍ କିସାନ ଯୋଜନାର ବେନିଫିଟ୍ ପାଉଛନ୍ତି, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ କିସାନ ମନ୍ଧନ ଯୋଜନାରେ ଆପ୍ଲାଏ କରିପାରିବେ। ପ୍ରଧାନମନ୍ତ୍ରୀ କିସାନ ମନ୍ଧନ ଯୋଜନା ଆପ୍ଲାଏ କରିବା ପାଇଁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହୋଇଯିବ। ଏଠି ଆପଣଙ୍କର କ୍ଲିକ୍ ହିୟର୍ ଟୁ ଆପ୍ଲାଏ ଆଉଛି, ଆପଣ କ୍ଲିକ୍ କରି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣ ଡିଟେଲ୍ସ ମଧ୍ୟ ପଢ଼ି ଜାଣିପାରିବେ, ଏ ସ୍କିମ୍ରେ କ'ଣ ଏଲିଜିବଲ୍ ଅଛନ୍ତି, ଆପଣ କେତେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ଆଉ କେଉଁ ବର୍ଷରେ କେତେ ଟଙ୍କା ଆପଣ ଡିପୋଜିଟ୍ କରିପାରିବେ। ଆପଣ ଡିଟେଲ୍ସ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଡିଟେଲ୍ସ ପଢ଼ିପାରିବେ। ନେକ୍ସଟ ଆପଣ ଆସିଯାଉଛି ମନ୍ଥଲି କନଷ୍ଟ୍ରିବ୍ୟୁସନ୍ ଆଉଛି, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଏଜ୍ ଅନୁସାରେ ଆପଣ କେତେ ଟଙ୍କା ଡିପୋଜିଟ୍ କରିବ ଏଠି ଶୋ କରିବ, ଯାହାକି ଆପଣ ଦେଖିପାରୁଥିବେ। ଏଠି ଆପଣ 18 ବର୍ଷ 19 ବର୍ଷ 20 ବର୍ଷ, ଯାହାକି ଆପଣମାନେ 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପଇସା ଡିପୋଜିଟ୍ କରିବାକୁ ପଡ଼ିବ, ଯାହାକି ଆପଣ ଅଟୋମେଟିକ୍ ଆପଣଙ୍କର ବ୍ୟାଙ୍କରୁ କଟ୍ ହୋଇଯାଇଯିବ। ନେକ୍ସଟ ଆମେ ଦେଖିପାରୁଥିବେ, ଯଦି ଆପଣ 18 ବର୍ଷ ହେଇଛି, ତାହେଲେ ଆପଣମାନଙ୍କୁ 55 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ମନ୍ଥଲି। ଯଦି ଆପଣମାନେ 55 ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ବି 55 ଟଙ୍କା ଡିପୋଜିଟ୍ କରିବ, ଯାହାକି ଆପଣଙ୍କ ମନ୍ଥଲି 110 ଟଙ୍କା ଡିପୋଜିଟ୍ ହେବ। ନେକ୍ସଟ ଆପଣ 19 ବର୍ଷ ହେଲେ ସେଭଳି ଆପଣ 58 ଟଙ୍କା, 20 ବର୍ଷ ହେଲେ 61, ଆପଣ ଏଇଟା ଦେଖିପାରିବେ ଆପଣଙ୍କ ଏଜ୍ ଅନୁସାରେ ଆପଣ ଏତିକି ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ନେକ୍ସଟ ଆପ୍ଲାଏ କରିବା ହେଲେ ଆପଣ ହାଉ ଟୁ ଆପ୍ଲାଏ କ୍ଲିକ୍ କରିବେ। ଏଠି ଆପଣ ଜାଣିପାରିବେ ଷ୍ଟେପ୍ ବାଇ ଷ୍ଟେପ୍ ଦିଆଯାଇଛି ଆପଣ କେମିତି ଆପ୍ଲାଏ କରିପାରିବେ। ଯଦି ଆପଣ ନିଜେ ଅନଲାଇନ୍ ରେଜିଷ୍ଟର କରିବାକୁ ଯାଉଛନ୍ତି, ତାହେଲେ ଆପଣ ହୋମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କିମ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ପ୍ରଧାନମନ୍ତ୍ରୀ କିସାନ ମନ୍ଧନ ଯୋଜନା ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣ କ୍ଲିକ୍ ହିୟର୍ ଟୁ ଆପ୍ଲାଏ ନାଓ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆସିଯାଉଛି, ନେକ୍ସଟ ହେଉଛି ସେଲ୍ଫ ଏନ୍ରୋଲମେଣ୍ଟ, ଆପଣ କ୍ଲିକ୍ କରିକି ଆପଣ ମୋବାଇଲ ନମ୍ବର ଦେଇକରି ଓଟିପି ଦେଇକରି ଆପଣ ରେଜିଷ୍ଟର କରିପାରିବେ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ସିଏସ୍ସି ଯାଇକରି ବା ସିଏସ୍ସି ଭିଏଲ୍ ଯାଇକରି ବା କମନ୍ ସର୍ଭିସ୍ ନେଇକରି ଆପଣ ରେଜିଷ୍ଟର କରନ୍ତୁ, କାହିଁକି ନା ଯଦି ଆପଣମାନଙ୍କର କୌଣସି ଆଧାର କାର୍ଡ଼ କିମ୍ବା ଆପଣଙ୍କର ବ୍ୟାଙ୍କ ପାସ୍ବୁକ୍ କିଛି ଭୁଲ ଥିବ, ଆପଣଙ୍କର ଆଧାର କାର୍ଡ଼ ଆପଣ ବ୍ୟାଙ୍କ ପାସ୍ବୁକ୍ ମ୍ୟାଚ୍ ହେଉନଥିବ, ତାହେଲେ ଆପଣ ପଇସା କେବେ ଡେବିଟ୍ ହେବ ନାହିଁ। ସେଥିପାଇଁ ଆପଣ ପୁଣି ଥରେ ସିଏସ୍ସି ଯିବାକୁ ପଡ଼ିବ, ସିଏସ୍ସି ଗଲେ ଆପଣ ସେଠି ପୁଣି ଥରେ ଆପଣଙ୍କର ରେଜିଷ୍ଟର କରିପାରିବେ। କିନ୍ତୁ ସବୁଠୁ ବେଟର ହେବ ଆପଣ ସିଏସ୍ସି ଯାଇକି ଆପଣ ରେଜିଷ୍ଟର କରିନେବେ। ତା ସହିତ ଆପଣମାନେ ଯଦି ପ୍ରଧାନମନ୍ତ୍ରୀ କିସାନ ମନ୍ଧନ ଯୋଜନାର ଅଧିକ କିଛି ଆଣିବାକୁ ଯାଉଛନ୍ତି, ତାହେଲେ ଆପଣ ହେଲ୍ପଲାଇନ୍ ନମ୍ବର ଦେଇଛି, ଆପଣ ଏଇ ନମ୍ବର କଲ୍ କରିକି ଆପଣ ଡିଟେଲ୍ସ ବୁଝିପାରିବେ। ଫ୍ରେଣ୍ଡସ୍, ଆପଣ ପ୍ରଧାନମନ୍ତ୍ରୀ କିସାନ ମନ୍ଧନ ଯୋଜନା ରେଜିଷ୍ଟର କଲା ପରେ ଆପଣ ପ୍ରଥମେ ଆପଣଙ୍କର ଗୋଟିଏ ମାସର ପଇସା ଅଟୋମେଟିକ୍ ଡେବିଟ୍ ହୋଇଯିବ। ନେକ୍ସଟ ଆପଣଙ୍କୁ ପ୍ରତ୍ୟେକ ମାସରେ ଆପଣଙ୍କ ଏଜ୍ ଅନୁସାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା ଡେବିଟ୍ ହିଁ ଚାଲିବ।
ଯେତେବେଳେ ଆପଣଙ୍କ 60 ବର୍ଷ ହୋଇଯିବ ତାହେଲେ ଆପଣମାନେ ମନ୍ଥଲି 3000 ଟଙ୍କା ପାଇପାରିବେ, ଯାହାକି ଆପଣମାନେ ବର୍ଷକୁ 36000 ଟଙ୍କା ପେନ୍ସନ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଡିଟେଲ୍ସ ବୁଝିପାରିଥିବେ। ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ବିଷୟରେ ସେୟାର୍ କରିବେ। ଯଦି ଚ୍ୟାନେଲ୍ ନ ଆସନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଅପଲୋଡ଼ କରିବି ଆପଣମାନେ ସର୍ବଦା ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ନେକ୍ସଟ ଭିଡ଼ିଓରେ। ଟେକ୍ କେୟାର୍ ଆଣ୍ଡ ଗୁଡ଼୍ ବାଏ।